କିନ୍ତୁ ଇଏ ତ ଫ୍ରେଣ୍ଡଲି ହିଁ ମ୍ୟାଚ୍, ମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା, ଫୁଟବଲ ଖେଳିବା। ଫୁଟବଲ ହେଉଛି ସବୁଠୁ ଲୋକପ୍ରିୟ ଖେଳ ବିଶ୍ୱର, ତ ଏ ଖେଳଟାକୁ ନେଇକି ପୁଣି ଆମେ ଏକାଠି ହେବା ବ୍ୟୁରୋକ୍ରାଟ୍ସ, ପଲିଟିସିଆନ୍ ଏବଂ ମିଡ଼ିଆ ଏବଂ ଟାଟା ଷ୍ଟିଲ୍ର ସବୁ ଅଫିସିଆଲ୍ସ ମାନେ ଏକାଠି ହେଇ ଖେଳିବା। ଏଇଟା ଗୋଟେ ବହୁ ପରମ୍ପରା ରହିଆସିଛି ବହୁତ ଦିନରୁ, କୋଡ଼ିଏ ମିନିଟ୍ ପାଇଁ ଅଟକି ଥିଲା, ଏବେ ମୁଁ କହିବି ପୁଣି ସେ ଧାରା ଆରମ୍ଭ ହୋଇଛି। 3 ବର୍ଷ 4 ବର୍ଷ ବ୍ୟବଧାନ ପରେ ମୁଁ କହିବୁ ପରସ୍ପର ସୌହାର୍ଦ୍ଦ୍ୟ ରଖିବା, ସମ୍ପର୍କ ରଖିବା ଏବଂ ପରସ୍ପରକୁ ଆଉ ଟିକେ ନିକଟରୁ ବା ଏଣ୍ଟରଟେନ୍ କରିବା ଗୋଟେ ଭିତରେ ଗୋଟେ ବଡ଼ କଥା ହୁଏ। ସେଇଟା ହିଁ ଭାଇଚାରା ପାଇଁ ଗୋଟେ ବଡ଼ ମାଧ୍ୟମ ଏଇଟା ଥାଏ। ଫ୍ରେଣ୍ଡସିପ୍ କପ୍ ଆଜ ସେ ନାହିଁ ସାଲୋ ସେ ଚାଲ ରହା ହେ 2007 ମେଁ ଶାୟଦ ପହଲା ଖେଳା ଥା, ତ ତବ ସେ ଚାଲ ରହା ହେ ଔର ଇସକା ଉଦ୍ଦେଶ୍ୟ ଏହି ହେ କି ହମ ଲୋକ ଭାଇଚାରା ରଖେ ଅପନା ଆପସ ମେଁ ଜୈସା କାମ କରତେ ହେ। ମିଡ଼ିଆ ଇତନା ବ୍ରିଲିଆଣ୍ଟ କାମ କରତି ହେ, ଲିଡର୍ସ କା ଅପନା ରୋଲ ହେ, ବ୍ୟୁରୋକ୍ରାଟ୍ସ କା ଅପନା ରୋଲ ହେ ଔର ଟାଟା ଷ୍ଟିଲ କର୍ପୋରେଟ ସୋଶଲ ରିସ୍ପନ୍ସିବିଲିଟି ସେ ଭି, ତ ଇଏ ଏକ ବହୁତ ଅଚ୍ଛା ମିଶ୍ରଣ ହେ ଇତନୀ ଚିଜୋଁ କା ଔର ଇଏ ବହୁତ ଅଚ୍ଛା ଏକ ଦିନ ମିଲତା ହେ ଜବ ହମ ସବ ମିଲତେ ହେ ଏକ ଦୂସରେ କୋ ଔର ଏକ ଦୂସରେ ସେ ବାତଚିତ ଭି କର ପାତେ ହେ ଔର ଇସସେ ଭାଇଚାରା ଭି ବଢ଼ତା ହେ, ଓବିୟସଲି ସ୍ପିରିଟ ଭି ଦିଖତି ହେ କି ଏସା ହେ। ଆଣ୍ଡ ଆଇ ମଷ୍ଟ କଂଗ୍ରାଚୁଲେଟ ମିଡ଼ିଆ ଜିସ ହିସାବ ସେ ଖେଲି, ବହୁତ ଏଫର୍ଟ ମାରି, ରିଜଲ୍ଟ ତ ହାର ଜିତ ହୋତି ରହତି ହେ, ବଟ ଦ ୱେ ଦେ ପ୍ଲେଡ ଆଣ୍ଡ ଦେ ଶୋଡ ରିଅଲ ଗ୍ରେଟ ଆଣ୍ଡ ଆଇ କଂଗ୍ରାଚୁଲେଟ ଦେମ ଆଣ୍ଡ ଅନ୍ ବିହାଫ ଅଫ ଟାଟା ଷ୍ଟିଲ ଆଇ ଥ୍ୟାଙ୍କ ଏଭ୍ରି ୱାନ୍ ଟୁ ବି ପ୍ରେଜେଣ୍ଟ ହେ। थैंक यू सो मच। 13th फुटबॉल एडिशन है, बट 2019 में लास्ट हुआ था, कोविड के बाद हम लोग कर नहीं पाए, काफ़ी कोशिश किए, फाइनली सब लोग का टाइम मिल पाया। तो मेरे ख्याल से दो ऑब्जेक्टिव है, एक तो फिटनेस है जो एक हम लोग प्रमोट करते हैं एज अ CSR एक्टिविटी, ऑल्सो इंटरनली भी कंपनी में काफ़ी स्ट्रेस है फिटनेस के ऊपर। अपार्ट फ्रॉम दैट मेरे ख्याल से एक बहुत अच्छा ओकेजन है जहाँ बहुत सारे स्टेक होल्डर्स, रेलिवेंट स्टेक होल्डर्स एक साथ मिल सकते हैं, एक इनफॉर्मल गैदरिंग हो जाता है। इंडस्ट्री हुआ, पॉलिटिशियंस हुए, ब्यूरोक्रेट्स हुए या मीडिया हुआ, इससे अच्छा कॉम्बिनेशन कोलैबोरेशन का हो नहीं सकता फॉर द ग्रोथ एंड प्रॉस्पेरिटी ऑफ द। आज दीर्घ 3 वर्ष पर टाटा स्टील तरफ ये जो फुटबॉल फ्रेंडशिप टूर्नामेंट हो कोविड पे 3 वर्ष है पार नाला, आज चारिटा जाक टीम ऑफिसर्स टीम एवं आमर MLA मान टीम प्लस मीडिया एवं टाटा स्टील चारटा जाक टीम भितर फुटबॉल फेस्टिवल ଏଠି ହେଉଛି। ବହୁତ ଖୁସି ଲାଗୁଛି କାରଣ ସବୁ ଟିମ୍ର ପ୍ଲେୟାର ମାନେ ବର୍ଷ ସାରା ଫିଜିକାଲି ଫିଟ୍ ରହୁଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଉଛି ଏବଂ 3 ବର୍ଷ ପରେ ହେଉଥିବାରୁ ସମସ୍ତେ ବହୁତ ଖୁସି। ତାଙ୍କ ଭିତରେ ବି IPS, IFS, ଫରେଷ୍ଟ ସର୍ଭିସ ଆଉ ପୋଲିସ, ଏମାନେ ବି ଖୁବ କମ୍ ସମୟରେ ଏକଜୁଟ ଏମିତି ହେଇପାରେ। ସେମିତି ମିଡ଼ିଆରେ ଯିଏ ଯାହାର TV ଖବରକାଗଜ ସବୁ ମିଡ଼ିଆ ପର୍ସନ ବି ଏକଜୁଟ ହେବାର କମ୍ ସମୟ ସୁଯୋଗ ବହୁତ କମ୍ ମିଳେ। ସେଇଭଳି ଭାବରେ ମନ୍ତ୍ରୀ MLA ବି କେବଳ ଆସେମ୍ବଲି ଛାଡ଼ିଦେଲେ ଏକ ହେଇପାରନ୍ତିନି। ଇଏ ଗୋଟେ ସୁଯୋଗ ସମସ୍ତେ ଏକ ହେବା, ସମସ୍ତଙ୍କ ସହିତ ଭେଟିବା, ମିଳିମିଶି ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଆଟ୍ମୋସ୍ଫିୟର, ଗୋଟେ ହସଖୁସିରେ ଖେଳିବା ଖାଇବା, ଏଇ ଗୋଟେ ସୁଯୋଗ ଟାଟା ଷ୍ଟିଲ୍ ବର୍ଷକୁ 2 ଥର କରେ, କ୍ରିକେଟ ଗୋଟେ କରେ ଆଉ ଫୁଟବଲ ଗୋଟେ କରେ। ସମସ୍ତେ ମିଶିବା, ପରସ୍ପରକୁ ଚିହ୍ନିବା ଏବଂ ଖୁସିରେ ଖେଳିବା, ଏ ସୁଯୋଗଟା ଦିଏ ଏବଂ 2 ବର୍ଷ ବନ୍ଦ ହେଇଥିଲା କୋଭିଡ଼ ପାଇଁ, ପୁଣି ଆରମ୍ଭ ହେଇଛି ଖୁବ ଭଲ ଭାବରେ। ପ୍ରଥମ ମ୍ୟାଚ୍ଟା ବି ହେଲା ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍, MLA 11 ଭର୍ସେସ୍ ବ୍ୟୁରୋକ୍ରାଟ ପ୍ରେସ୍ ଭର୍ସେସ୍ ଟାଟା ଅଫିସର୍ସ ହୁଏ, ଫାଇନାଲ୍ ମଧ୍ୟ ହୁଏ। କିନ୍ତୁ କରୋନା ଯୋଗୁଁ ଲାଷ୍ଟ 3 ବର୍ଷ ହେଲା ଏ ଖେଳ ବନ୍ଦ ହୋଇଯାଇଥିଲା, ପୁଣି ଆଉଥରେ ରିଭାଇଭ୍ ହେବା ଫଳରେ ସମସ୍ତଙ୍କର ଗୋଟେ ବହୁତ ଉତ୍ସାହ ଅଛି। ଏବଂ ମୋତେ ଖୁସି ଲାଗିଲା ସବୁଠୁ ବେଶୀ ଯେ MLA ମାନଙ୍କର ଏତେ ଆସାଇନମେଣ୍ଟ ଥାଇକି ଆସେମ୍ବଲି ଚାଲିଛି, ତାଙ୍କର ବହୁତ କାମ ଅଛି, ତା ସତ୍ତ୍ୱେ ସେମାନେ ଖେଳିପାରୁଛନ୍ତି ଏବଂ ଫିଜିକାଲ ଫିଟ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ତା'ପରେ ବ୍ୟୁରୋକ୍ରାଟ୍ସ ମାନଙ୍କର ମୁଁ ଦେଖିଲି ସେମାନେ ସବୁବେଳେ ଏକ୍ସରସାଇଜ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଅତ୍ୟଧିକ ଫିଟ୍ ମଧ୍ୟ ଅଛନ୍ତି। ତେଣୁ ପ୍ରେସ୍ ପିପୁଲ ୟଙ୍ଗ ପିଲାମାନେ ଆସିଛନ୍ତି, ଟାଟା ଅଫିସର୍ସ ମାନେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି, ତେଣୁ ଗୋଟେ ମାହାଲ କ୍ରିଏଟ୍ ହେଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଫୁଟବଲ ଏକାଡେମିକୁ, ସେ ଏତେ ସୁନ୍ଦର ଭାବରେ ପଡ଼ିଆଟା କରିଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼, ସେଇଟା ଗୋଟେ ବଡ଼ କଥା। ତା'ପରେ ଖେଳିବା ଫଳରେ ନିଜକୁ ଗୋଟେ ପ୍ରେରଣା ମିଳୁଛି ଯେ ଫିଜିକାଲ ଫିଟନେସ୍ ରଖିବାକୁ ପଡ଼ୁଛି। ଖେଳ ପଡ଼ିଆରେ ଯଦି ଖେଳିପାରୁଛ ଅଧଘଣ୍ଟେ ଘଣ୍ଟେ, ତାହେଲେ ଫିଜିକାଲ ଫିଟନେସ୍ ରହୁଛି ଏବଂ ରହିବା ଉଚିତ ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।